ସ୍ୱାଗତମ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀ ଭୂଗୋଳ ବହିର ସପ୍ତମ ଅଧ୍ୟାୟ ପାରିବେଶିକ ପ୍ରଭାବ ଏବଂ ଅଧିବାସୀଙ୍କ ଜୀବନ ଜୀବିକା ଉପରେ ପଢ଼ିବା। ତାହେଲେ ଆମେ ପାଠଟି ଆରମ୍ଭ କରିବା। କହିଲ ପିଲାଏ, ଆମ ଚାରିପାର୍ଶ୍ୱରେ କ'ଣ ସବୁ ଅଛି? ଆମ ଚାରିପାର୍ଶ୍ୱରେ ଗଛଲତା, ଜୀବଜନ୍ତୁ, ନିର୍ଜୀବ ପଦାର୍ଥ, ପଶୁପକ୍ଷୀ, ବାୟୁମଣ୍ଡଳ ଇତ୍ୟାଦି ଅଛି। ଏସବୁକୁ ଆମେ ପରିବେଶ କହୁ। ଆମ ଚାରିପାର୍ଶ୍ୱରେ ଥିବା ସମସ୍ତ ଜୀବଜନ୍ତୁ, ନିର୍ଜୀବ ପଦାର୍ଥ, ଗଛଲତା, ବାୟୁମଣ୍ଡଳ ଇତ୍ୟାଦି ପରିବେଶ ଅନ୍ତର୍ଭୁକ୍ତ। ଆଚ୍ଛା, କହିପାରିବ କି ପରିବେଶ ଆମର ଜୀବନ ଜୀବିକାକୁ କିପରି ପ୍ରଭାବିତ କରେ? ବର୍ଷା ହେଉଥିବା ଅଞ୍ଚଳରେ ଲୋକମାନେ ଚାଷବାସ କରି, ଫଳମୂଳ ସଂଗ୍ରହ କରି ଜୀବିକା ନିର୍ବାହ କରନ୍ତି। ମରୁଭୂମି ଅଞ୍ଚଳରେ ଅଧିବାସୀମାନେ ଯାଯାବର ଅଟନ୍ତି। ଏଠାରେ କଣ୍ଟା ଜାତୀୟ ଗୁଳ୍ମ ତଥା କାକ୍ଟସ୍, ସିଜୁ, ନାଗଫେଣୀ ଇତ୍ୟାଦି ଉଦ୍ଭିଦ ଦେଖାଯାଏ। ଦେଖିଲ ତ, ପୃଥିବୀର ବିଭିନ୍ନ ଅଞ୍ଚଳରେ ଭୂମିରୂପ ଓ ଜଳବାୟୁରେ ପାର୍ଥକ୍ୟ ଯୋଗୁଁ ସେହି ଅଞ୍ଚଳରେ ପରିବେଶ ଓ ଜନଜୀବନରେ କିପରି ଭିନ୍ନତା ଦେଖାଯାଏ। ତେବେ ପରିବେଶ, ଜନଜୀବନ ଓ ଜୀବଜଗତ ପରସ୍ପର ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ କି? ଭାବି ଦେଖ। ତୁମେମାନେ ଆମାଜନ ଅବବାହିକାର ବିଷୟରେ କିଛି ଜାଣିଛ କି? ସେଠାକାର ପରିବେଶ ଓ ଜନଜୀବନ କିପରି ଭିନ୍ନ? ଆଜି ଆମେ ଆମାଜନ ଅବବାହିକାର ଜନଜୀବନ ବିଷୟରେ ପଢ଼ିବା। ଆମାଜନ ଦକ୍ଷିଣ ଆଫ୍ରିକାର ମୁଖ୍ୟ ନଦୀ ଏବଂ ଏହା ବିଷୁବମଣ୍ଡଳ ଦେଇ ପ୍ରବାହିତ ହେଉଛି। ଏବେ ଚାଲ ଦେଖିବା ଏଠାକାର ଜଳବାୟୁ, ଉଦ୍ଭିଦ ଓ ଜୀବଜନ୍ତୁ କିପରି ଦେଖାଯାଆନ୍ତି। ଏହି ଅଞ୍ଚଳରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼ୁଥିବାରୁ ଏଠାରେ ତାପମାତ୍ରା ଅଧିକ ହୋଇଥାଏ। ଏହି ଅଞ୍ଚଳରେ ପ୍ରାୟ ପ୍ରତିଦିନ ଅପରାହ୍ନରେ ପ୍ରଚୁର ବୃଷ୍ଟିପାତ ହୁଏ। ଏଣୁ ଏହାର ଜଳବାୟୁ ଉଷ୍ମ ଓ ଆର୍ଦ୍ର। ଏଠାରେ ଶୀତ ଅନୁଭୂତ ହୁଏ ନାହିଁ। ଏହି ଅରଣ୍ୟରେ ମୁଖ୍ୟତଃ ମେହଗାନି, ଆବ୍ଲୁସ୍, ତାଳ ଓ ରବର ଆଦି ବୃକ୍ଷ ଦେଖାଯାଏ। ଏଠାକାର ଅରଣ୍ୟ ଘଞ୍ଚ ହୋଇଥିବାରୁ ଭୂମି ଉପରେ ସୂର୍ଯ୍ୟକିରଣ ପ୍ରାୟତଃ ପଡ଼େ ନାହିଁ। ତେଣୁ ଛାଇରେ ବଢ଼ିପାରୁଥିବା ଓ ପତ୍ର ନଥିବା ଅର୍କିଡ୍ ଓ କେତେକ ଲତା ଜାତୀୟ ଉଦ୍ଭିଦ ଏଠାରେ ଦେଖାଯାଆନ୍ତି। ଏହି ଅରଣ୍ୟରେ ମାଙ୍କଡ଼, ସ୍ଲଥ, ଉଇଖିଆ, ଟାପିର୍ ଭଳି ପ୍ରାଣୀ ଦେଖାଯାଆନ୍ତି। ବିଭିନ୍ନ ପ୍ରକାର ସାପ, ସରୀସୃପ ଓ କୁମ୍ଭୀରମାନଙ୍କର ଏହା ସୁରକ୍ଷିତ ସ୍ଥାନ। ଆନାକୋଣ୍ଡା ଓ ବୋଆ ଭଳି ଭୟଙ୍କର ସାପ ଏଠାରେ ଦେଖାଯାଆନ୍ତି। ହଜାର ହଜାର କୀଟପତଙ୍ଗ ଓ ମାଛମାନଙ୍କର ଏହା ଆଦିଭୂମି। ମାଂସଖିଆ ପିରାନା ମାଛ ଏହି ଅଞ୍ଚଳର ଏକ ବିଶିଷ୍ଟ ମାଛ। ବିଭିନ୍ନ ପ୍ରଜାତିର ଅଦ୍ଭୁତ ରଙ୍ଗୀନ ପକ୍ଷୀ ଏଠାରେ ଦେଖାଯାଆନ୍ତି। ସେମାନଙ୍କ ମଧ୍ୟରେ ଟଉକାନ୍ ଅନ୍ୟତମ। ଅଧିବାସୀ ଓ ଅର୍ଥନୈତିକ ଅବସ୍ଥା ସମ୍ପର୍କରେ ପଢ଼ିବା। ବର୍ଷସାରା ପ୍ରବଳ ଖରା ଓ ବର୍ଷା ଯୋଗୁଁ ଏ ଅଞ୍ଚଳର ଜଳବାୟୁ ଅସହ୍ୟ ହୁଏ। ଏଣୁ ଏହା ଘନ ଜନବସତି ପାଇଁ ଅନୁକୂଳ ନୁହେଁ। ମାତ୍ର ନାନା ଅସୁବିଧା ସତ୍ତ୍ୱେ ଏ ଅଞ୍ଚଳରେ ଅନେକ ଜାତିର ଆଦିମ ଅଧିବାସୀ ବାସ କରନ୍ତି। ସେମାନେ ଅରଣ୍ୟରୁ ଶିକାର କରି, ଫଳମୂଳ ସଂଗ୍ରହ କରି କିମ୍ବା ନଦୀରୁ ମାଛ ଧରି ଜୀବିକା ନିର୍ବାହ କରନ୍ତି। କେତେକ ଅଧିବାସୀ ସ୍ଥାନାନ୍ତରିତ କୃଷି କାର୍ଯ୍ୟ କରନ୍ତି, ଯେମିତି ଆମ ଓଡ଼ିଶାରେ ପୋଡ଼ୁ ଚାଷ ହୁଏ। ଏହି ପ୍ରଣାଳୀରେ ଏଠାରେ କଦଳୀ, ସପୁରୀ, ମିଠା ଆଳୁ ବା କାସାଭା ଏବଂ ଅନ୍ୟାନ୍ୟ ଜିନିଷ ମିଳେ। ଆଜିକାଲି କଫି, ମକା ଓ କୋକ୍ ଜାତୀୟ ଅର୍ଥକରୀ ଫସଲ ମଧ୍ୟ ଚାଷ କରାଯାଉଛି। ଏଠାରେ ଲୋହିତ ଭାରତୀୟ ଗୋଷ୍ଠୀର ଅଧିବାସୀମାନେ ବାସ କରନ୍ତି। କାଷ୍ଠଶିଳ୍ପ ପାଇଁ ଲୋକମାନେ ଏଠାରୁ କାଠ ସଂଗ୍ରହ କରୁଛନ୍ତି, ଯାହାଫଳରେ ଏଠାର ଜଙ୍ଗଲ କ୍ଷୟ ହେଉଛି। ଜଙ୍ଗଲ କ୍ଷୟ ଯୋଗୁଁ ମୃତ୍ତିକା କ୍ଷୟ ମଧ୍ୟ ହେଉଛି। ଫଳରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି। କିଛି ମାସ ତଳେ ଏହି ଆମାଜନ ଜଙ୍ଗଲରେ ଲାଗିଥିବା ଭୟଙ୍କର ନିଆଁ ବିଷୟରେ ତୁମେ ଟିଭିରେ ଦେଖିଛ। ଏହି ଅଞ୍ଚଳର ବନ୍ୟ ଜୀବଜନ୍ତୁ, ପ୍ରାକୃତିକ ଉଦ୍ଭିଦ ଓ ଅଧିବାସୀଙ୍କ ଜୀବନଯାପନ ପ୍ରଣାଳୀ ତୁମେ ନ୍ୟାସନାଲ ଜୋଗ୍ରାଫିକ୍ ବା ଡିସ୍କଭରି ଚ୍ୟାନେଲରେ ଦେଖିବ। ଆସ ପ୍ରଶ୍ନ ଉତ୍ତର କରିବା। ପୃଥିବୀର ସବୁଠାରୁ ଓସାରିଆ ନଦୀର ନାମ କ'ଣ? ଉତ୍ତର: ପୃଥିବୀର ସବୁଠାରୁ ଓସାରିଆ ନଦୀର ନାମ ଆମାଜନ। ଆମାଜନ ଅବବାହିକାରେ ନିମ୍ନଲିଖିତ କେଉଁ ଗୋଷ୍ଠୀର ଅଧିବାସୀମାନେ ବାସ କରନ୍ତି? କ ଲୋହିତ ଭାରତୀୟ, ଖ ପିଗ୍ମି। ଉତ୍ତର ହେଲା ଲୋହିତ ଭାରତୀୟ। ମାଂସଖିଆ ପିରାନା ମାଛ କେଉଁଠାରେ ଦେଖାଯାଏ? ଉତ୍ତର ହେଲା ଆମାଜନ ଅବବାହିକାରେ ମାଂସଖିଆ ପିରାନା ମାଛ ଦେଖାଯାଏ। ହୋମ୍ ଟାସ୍କ: ଆମାଜନ ଅବବାହିକା ବିଷୟରେ ଡିସ୍କଭରି ଓ ନ୍ୟାସନାଲ ଜୋଗ୍ରାଫିକ୍ ଚ୍ୟାନେଲରୁ ଅଧିକ ତଥ୍ୟ ସଂଗ୍ରହ କର। ପିଲାମାନେ, ଏଥର ପାଠଟି ବୁଝିପାରିଲ ତ? ଘରେ ରୁହ।